ସଟଡାଉନ୍ ପରେ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ସକାଳୁ ସକାଳୁ ପରିବା କିଣିବା ପାଇଁ ଭିଡ଼ ଲାଗିଛି ବିଭିନ୍ନ ହାଟ ବଜାରରେ ଦୁଇଦିନ ବନ୍ଦ ପରେ ସୋମବାର ସକାଳୁ ବେଶ୍ ଗହଳି ଲାଗିଛି ସବୁଠି ଅତ୍ୟାବଶ୍ୟକ ଜିନିଷ କିଣାରେ ବ୍ୟସ୍ତ ସମସ୍ତେ ସେପଟେ ଗହଳିକୁ ଖାତିର ନ କରି ସାମାଜିକ ଦୂରତା ଭୁଲି କିଣାବିକାରେ ବ୍ୟସ୍ତ ରାଜଧାନୀବାସୀ ଶନିବାର ରବିବାର ଦୁଇଦିନ ସଟଡାଉନ୍ ପରେ ସୋମବାର ଦିନ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର ସକାଳୁ ସକାଳୁ ତାଜା ପରିବା କିଣିବା ପାଇଁ ବିଭିନ୍ନ ହାଟ ବଜାରରେ ରାଜଧାନୀବାସୀଙ୍କ ଭିଡ଼ ଲାଗିଛି ହାଟରେ କେମିତି ଭିଡ଼ ଦେଖୁଛନ୍ତି ଭିଡ଼ ତ ମଡରେଟ୍ ଅଛି ଲୋକ ଡିଷ୍ଟାନ୍ସ ମାନୁଛନ୍ତି ମାସ୍କ ଫାସ୍କ ପିନ୍ଧିକି ନେଉଛନ୍ତି ତଥାପି ସାର୍ ଡର ରହୁଛି କାରଣ ଗତ କିଛିଦିନ ତଳେ 4 ଏରିଆକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ସିଲ୍ କରାଯାଇଥିଲା ସେଥିପାଇଁ ଲୋକ ଟିକେ ସଚେତନ ଅଛନ୍ତି ଆଗ ଅପେକ୍ଷା ଲୋକ ବହୁତ ସଚେତନ ହେଇଗଲେଣି ନିଜ ସ୍ୱାସ୍ଥ୍ୟ ସହିତ ଅଲଗା ସ୍ୱାସ୍ଥ୍ୟ ବି ଦେଖୁଛନ୍ତି ତଥାପି ସାର୍ କୋଉଠି ନା କୋଉଠି ସାମାଜିକ ଦୂରତାଟା ଟିକେ ରକ୍ଷା ହେଇପାରୁନି ହଉନି ଟିକେ ଲୋକ ଲୋକଙ୍କ ଉପରେ ନିର୍ଭର ଲୋକ କନସିୟସ ହେଲେ ସାମାଜିକ ଦୂରତା ମେଣ୍ଟେନ ହେଇପାରିବ ଯାହା କହୁଥିଲେ ଲୋକ ନିଶ୍ଚିତ ଭାବରେ ସଚେତନ ହେବାର ଆହୁରି ଆବଶ୍ୟକତା ଅଛି କାରଣ ଲୋକ ଯେତିକି ଖାମଖିଆଲି ହେଉଛନ୍ତି ନିଶ୍ଚିନ୍ତ ଭାବରେ ରୋଗର ବା ସଂକ୍ରମଣର ଭୟ ମଧ୍ୟ ଆହୁରି ବଢିବ ଭାଇ ଆପଣ କହିବେ ଗତ କିଛି ଦିନ ତଳେ 4 ହାଟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା ବର୍ତ୍ତମାନ ମଧ୍ୟ କିଛି ସେମିତି ଭୟ ରହୁଛି ଆପଣମାନେ ବ୍ୟବସାୟ କରୁଛନ୍ତି ବହୁତ ଜୋର ଭୟ ରହୁଛି ଏବେ ଖୋଲା ହେଇନି 2-3 ଦିନ ଖୋଲା ତ 2 ଦିନ ବନ୍ଦ ହେଲା ଏବେ ବହୁତ ଲୋକ ଆସୁଛନ୍ତି ଛାଡ଼ ଛାଡ଼ି କି କେମିତି ରହୁଛନ୍ତି ଜଗି ରଖି ଚଳୁଛନ୍ତି ଆପଣ ସଚେତନ କରିବା ନିହାତି ଆବଶ୍ୟକ ବାରମ୍ବାର କୁହା ଆମେ ସଚେତନ କରୁଛୁ ଓ ଲୋକ ଛିଡ଼ା ହେଇ ଧୀରେ ଦୂରରେ ରୁହନ୍ତୁ ଛାଡ଼ିକି ଦଉଛୁ ଛାଡ଼ି ରହୁଛୁ ନିଶ୍ଚିତ ଭାବରେ ବ୍ୟବସାୟୀଙ୍କୁ ଯାହା କହିବା କଥା ସେମାନେ ମଧ୍ୟ ସଚେତନ କରୁଛନ୍ତି କିନ୍ତୁ ଯଦି ଦେଖିବେ ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ସାମାଜିକ ଦୂରତା ବର୍ତ୍ତମାନ ମଧ୍ୟ ଏକ ବଡ଼ ସମସ୍ୟା ହୋଇଛି ଯେଉଁଠି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବା କଥା ସେହିଭଳି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଯାହାକୁ ନେଇ ଆଗକୁ ମଧ୍ୟ ଅଧିକ ଭୟର ଆଶଙ୍କା ରହିଥିବା ମଧ୍ୟ ଉଭୟ ବ୍ୟବସାୟୀ ବି କହୁଛନ୍ତି ଏବଂ ଗ୍ରାହକ ବି କହୁଛନ୍ତି କିନ୍ତୁ ଲୋକମାନେ ଯେପର୍ଯ୍ୟନ୍ତ ନିଜେ ସଚେତନ ହୋଇନାହାନ୍ତି ସେପର୍ଯ୍ୟନ୍ତ କୌଣସି ପ୍ରକାର ଜିନିଷକୁ ଏଡ଼ାଇ ହେବ ନାହିଁ ଏବଂ ରୋଗର ଯେ ସଂକ୍ରମଣର ଯେଉଁ ଭୟ ରହିଛି ତାକୁ ମଧ୍ୟ ଏଡ଼ାଇ ହେବ ନାହିଁ ବୋଲି ଯାହା ରାଜଧାନୀବାସୀ ନିଜେ କହୁଛନ୍ତି ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ଦେଲା ନ୍ୟୁଜ୍ 18 ଓଡ଼ିଆ